ଆଜିର ଖୋଲା ନ୍ୟୁଜ୍ ଦେଖନ୍ତୁ ଆଉ ସାବଧାନ ହେଇଯାଆନ୍ତୁ। ଦେଖିପାରୁଥିବେ ବେକରେ ସେ ଗୋଟେ ହାର ପକେଇଛି। ମିଛ ନାଁରେ ଡକ୍ଟର ନାଁରେ କହି ଭିତରକୁ ଆସିଛି। ମାନେ ବୁଝିପାରୁଥିବେ ସେ କେଉଁ ଭଳିଆ ଲୋକ, ମାନେ ଏତେ ହାରାମି ଲୋକ। ମୋ କହିବା ମାନେ ଯେ ଏ ଲୋକକୁ ନିହାତି ଶଳାକୁ ଜେଲ୍ ନହେଲେ ଫାଶୀ ହେବା କଥା। ମିଛ ଡକୁମେଣ୍ଟ କରି ମିଛଟେ ଭିତରେ ପଶି ମାନେ ମେଡ଼ିକାଲ ଘାଣ୍ଟିବା, ମାନେ ଭାବୁଥାନ୍ତୁ କେଉଁ ଭଳିଆ ରିସ୍କ ମାନେ ନେଇ ସେ କେଉଁ ଭଳିଆ କାମ କରୁଛନ୍ତି। ଆପଣମାନେ ନିହାତି ଦେଖନ୍ତୁ ଆଉ କୁହନ୍ତୁ ଭିଡ଼ିଓ ଦେଖି ଆପଣମାନେ, ମୁଁ ଯେଉଁଟା କହୁଛି କି ଠିକ୍ କହୁଛି। ଆସନ୍ତୁ ଶୁଣିବା ଆମର ସିକ୍ୟୁରିଟି ଯେ ଥିଲେ କ'ଣ କହୁଛନ୍ତି। ମତେ କହିକି ଗଲା, ବେକରେ ପକେଇଛି। ମୁଁ କହିନି କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର, ଆମେ ଜାଣିପାରୁନୁ। ଆଉ କହିଲି ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ ଏଠି କାହିଁ ଛାଡ଼ିଛ? ମୁଁ କହିଲି ସିଏ ପେଟ ପକେଇଛି, ମାନେ କହିଲା ଡକ୍ଟର, ମୁଁ କେମିତି ଜାଣି? ଦେଖିପାରିଲେ ତ ଆପଣମାନେ କ'ଣ କହିଲେ? ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସିଏ ଭାବିଲେ ନୂଆ ଲୋକ ଡକ୍ଟର ଆସିଥିବେ, ସେଇଥିପାଇଁ ତାକୁ ହିଁ ଛାଡ଼ିଲେ। ମାନେ ଭାବନ୍ତୁ ସେ କେଉଁ ଭଳିଆ ହାରାମି ଲୋକ, ମିଛ ଆଇଡ଼ି ବନେଇ ଏମିତି କରିବାରୁ ଧରିଛନ୍ତି ପୋଲିସ। ମୋ କହିବା ମାନେ ଆକୁ କଠିନ କଠିନ ଦଣ୍ଡ ମିଳିବା ଦରକାର, କାହିଁକିନା ଟିକିଏ ଭୁଲ ପାଇଁ କାହାର ଜୀବନ ବି ଯାଇପାରେ। ବୁଝିପାରୁଥିବେ। ଆଉ କ'ଣ କହୁଛନ୍ତି ଦେଖନ୍ତୁ ଅପି ତାଙ୍କର ଅଫିସରେ। ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ, ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁ, ତମେ ଷ୍ଟେଥୋ ଧରି ବୁଲୁଛ? ନା, ସେ କହିଲା ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହା ଜଣକୁ। ତାହେଲେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ, ତମେ କାହାକୁ ଦେବ। ତାପରେ ସେ କହିଲା ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ଯେ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ଆମେ ତାକୁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ। ଦେଖିପାରିଲେ ତ କେଉଁ ଭଳିଆ ଠକାମି ହେଉଛି? ଆପଣମାନେ ନିହାତି କୁହନ୍ତୁ, ଏଇଭଳିଆ ଲୋକକୁ କ'ଣ ମାନେ ଦଣ୍ଡ ମିଳିବା ଦରକାର। ମାନେ ବୁଝିପାରୁଥିବେ, କିଛି ତାଙ୍କ ଟିକିଏ ଭୁଲ ପାଇଁ ମିଛ ଡକ୍ଟର ହେବା ବାହାନାରେ କାହାର ଜୀବନ ବି ଯାଇପାରେ। ବୁଝିପାରୁଛନ୍ତି? ମୁଁ ଏତିକି ଓଡ଼ିଶା ପୋଲିସ କହିବି, ତାକୁ ଦଣ୍ଡରୁ ନିହାତି ଦଣ୍ଡ ଦିଆଯାଉ। ଆପଣ ଦେଖିପାରୁଥିବେ, ଆଇଡ଼ି ଦେଖିପାରୁଥିବେ, ମିଛ ଆଇଡ଼ି ବନେଇ ଡକ୍ଟର ହେବା ଯାଉଛି। ତା ମୁହଁ ଦେଖିଲେ ଶଳା ଚୋର। ରୁମ୍ କୋଉଟା? ମୁଁ କହିନି 2 ତାଲା। ଓଟି କୋଉଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ। ଆଉ କ'ଣ? ତା ନାଁ କିଛି କହୁଛି ଯେ କିଏ କ'ଣ? ନା ନା, କିଛି କହିନି। ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି? ନା ନା, ଆଗରୁ କେବେ ଦେଖିନି। ସେ କ'ଣ କହିଲେ ଆପଣଙ୍କୁ ଆଜି? କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ତେଛ ପକେଇ ଜାଣିପାରୁନୁ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ ଏବେ ଯାଉଛି ମୋର ଗାଇନିଂରେ ଓଟିରେ। ଆଗରୁ କେବେ ଏରିଆ ଦେଖି କେବେ ଏରିଆ ମୁଁ ତାକୁ କେବେ ଦେଖିନି। ଦେଖିଲ ତ, କଥା ଶୁଣିଲେ ସେ କେଉଁ ଭଳିଆ କହିଲେ? ମାନେ ଏତେ ମିଛ କହିନା ଭିତରେ ଯେ ଆପଣ ନିହାତି କହିବେ ଆକୁ କେଉଁ ଦଣ୍ଡ ମିଳିବା ଦରକାର। ଜୟ ଜଗନ୍ନାଥ।